ବର୍ଷା ଋତୁ ଆରମ୍ଭରୁ ଅସମ୍ଭାଳ ସ୍ଥିତି। ବର୍ଷାରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଞ୍ଚର ପାଣି। ଲଗାଣ ବର୍ଷା କଥା ଭାବି ଚିନ୍ତାରେ କଟକ ବାସିନ୍ଦା। ଏଥିପାଇଁ ତ୍ରୁଟିପୂର୍ଣ୍ଣ ପ୍ଲାନିଂକୁ ସହରବାସୀ ଦାୟୀ କରିଥିବା ବେଳେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ରାସ୍ତା ଉପରେ ପାଣି, ଗଳିରେ ଲହଡ଼ି ମାରୁଛି ପାଣି, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଟିକିଏ ବର୍ଷାରେ କଟକରେ ଅବସ୍ଥା। ପ୍ରତିବର୍ଷ ଭଳି ବର୍ଷା ଆରମ୍ଭରୁ ଏଥର ମଧ୍ୟ ସହରରେ ଦେଖିବାକୁ ମିଳିଛି ଜଳବନ୍ଦୀ ଦୃଶ୍ୟ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରର ଅନେକ ଅଞ୍ଚଳରେ ପରିସ୍ଥିତି ଗମ୍ଭୀର ଥିବାବେଳେ ବର୍ଷା ଛାଡ଼ିଥିଲେ ବି କିଛି ଅଞ୍ଚଳ ଏବେ ବି ଜଳମଗ୍ନ। ରାଉସାପାଟଣା, କାଜି ବଜାର ସମେତ ସହରର ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଏଇ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ସଫା ହେଉନି। ଏ ଯେଉଁ ଜାଇକା ଯେଉଁ କରିଛି ମେନ୍ ଡ୍ରେନ୍, ପୁରା ମେନ୍ ଡ୍ରେନ୍ଟା ବ୍ଲକ୍ ହୋଇ ରହିଛି, ତେଣୁ ପାଣି ନିଷ୍କାସନ ହେଉନାହିଁ। କାଲିଠୁ କେହି ଘରୁ ବାହାରୁନାହାନ୍ତି, ଛୁଆ ଯାଇନାହାନ୍ତି, କି ଅତ୍ୟାବଶ୍ୟକ ଜିନିଷ ଆଣିବା ବି କଷ୍ଟ ହେଉଛି। ଆଉ ଯେଉଁ ପାଣି ପଶିଛି, ପାଣି ଦେଉଛି, ନାଳ ପାଣି ସେମାନେ ଗଲେ ଦୁନିଆ ପୁରା ବେମାରୀ ହେବ। ତେଣୁ ସେଇ ହିସାବରେ ସେଇ ଅସୁବିଧାଟା ସେଇଟା ହେଉଛି, ଡ୍ରେନ୍ଟା ଠିକ୍ ସମୟ ସଫା ହେଉନି କି ମରାମତି ହେଉନି। ନାଳ ଯେଉଁଦିନ ବର୍ଷରେ ଥରେ ଖୋଳା ହୋଇଯାଉଛି, ସେ ତାର ଦୁଇ ଦିନ ପରେ ଭର୍ତ୍ତି ହୋଇଯାଉଛି ପଙ୍କରେ। ଉପରେ ପାଣି ଟିକେ ଯାଉଛି, ସେ 6 ଇଞ୍ଚ ଉଚ୍ଚ, ତେଣୁ ଛୋଟ ନାଳ କରିଦେଲେ ଆକୁ ପୋତି ଦେଇକି ସେ ସବୁବେଳେ 15 ଦିନ ମାସରେ ଥରେ ଥରେ ସଫା ହେଲେ ପାଣି ଜମିବ। ଏଇଟା ହେଉଛି ସଲ୍ୟୁସନ୍। ଜଳବନ୍ଦୀକୁ ନେଇ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ବିଳମ୍ବିତ ନାଳ ସଫେଇ, ସହରରେ ମନ ଇଚ୍ଛା ଚାଲିଥିବା ଜାଇକା କାମ ଏବଂ ତ୍ରୁଟିଯୁକ୍ତ ପ୍ଲାନିଂକୁ ଏଥିପାଇଁ ଦାୟୀ କରିଛନ୍ତି ସହରବାସୀ। ଏସବୁ ସମସ୍ୟାର ସମାଧାନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଥିବା ବେଳେ ଜଳ ନିଷ୍କାସନ ପାଇଁ ସହରରେ ପାଖାପାଖି 60ଟି ପମ୍ପ ଲଗାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ଏଇ ଅବସ୍ଥା ସବୁବେଳେ ଦେଖୁଛି ଯେ ଘରେ ପାଣି ପଶୁନଥିଲା, କିନ୍ତୁ ଏଇ ଜାଇକା କାମ ଯେଉଁ ବ୍ଲକ୍ କରୁଛି ଆମର ଘରେ ପାଣି ପଶିଯାଉଛି। ତାହା ବି ଏବେ ଆଜି ସିନା ଛାଡ଼ିଯାଇଛି ପାଣି, କିନ୍ତୁ ଘର ଭିତରୁ, କିନ୍ତୁ ସବୁବେଳେ 2-3 ଦିନ ଧରି ଏଠି ଘର ଭିତରେ ପାଣି ରହେ। ତ କେହି ଲଗେଇ ନାହାନ୍ତି, ଏଇ ଯାହା ନର୍ମାଲ ଯେତିକି ଯାଉଛି ପାଣି ଆଉ ଏପର୍ଯ୍ୟନ୍ତ କେହି ଲଗେଇ ନାହାନ୍ତି ପାଣି, ମଟର ଲଗେଇ ନାହାନ୍ତି। ଯଦି ତ୍ୱରିତ ପଦକ୍ଷେପ ନିଆ ନଯାଏ ତେବେ ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।